ନମସ୍କାର ଭାଇ ଓ ଭଉଣୀମାନେ, ଆହୁରି ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆଜି ମୋ ସାଙ୍ଗ ଡମରୁ ଭାଇ ଘରେ ରହିଲି ଆଉ ଏଠିଠୁ ମୁଁ ଏବେ ଯିବି ଝୋଲା ବ୍ରିଜ୍। ଆଉ ଏ ସ୍ୱାଭିମାନ ଅଞ୍ଚଳରେ ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଡମରୁ ଭାଇ ବି ମୋତେ ବହୁତ ସପୋର୍ଟ କଲିକି ମୁଁ ଏଠୁ ବାହାରୁଛି। ଆହୁରି ହଁ ସାଙ୍ଗମାନେ, ଆହୁରି ଜଣେ ସାଙ୍ଗ ଅଛି, ତାକୁ ବି ଭେଟିକି ଯିବି। ଡମରୁ ଭାଇ, ଡମରୁ ଭାଇ ମୋତେ ବିଦାୟ ଦେଉଛି। ହାତ ହଲାଇ ଦେ ଡମରୁ। ଯେଉଁ ସାଙ୍ଗ କଥା କହୁଥିଲି ସାଙ୍ଗମାନେ, ସେଇ ସାଙ୍ଗ ପାଖରେ ପହଞ୍ଚି ଯାଇଛି। ହ୍ୟାଲୋ ଭାଇ। ହାଇ। ତମ ନାଁ କ'ଣ କହିଦିଅ ଭାଇ। ଚନ୍ଦ୍ରସେନ ଗାର୍ଲେଲ, ଗାଁ ଅଛି ବଡ଼ପଡ଼ା, ଚନ୍ଦ୍ରଶେଖର ଗାଁ ବଡ଼ପଡ଼ା, ବ୍ଲକ ଚିତ୍ରକୋଣ୍ଡା, ଜିଲ୍ଲା ମାଲକାନଗିରି। ଆଙ୍କର ଗାଁ ବି ବଡ଼ପଡ଼ା, ଆହୁରି ସେଇ ଡମରୁ ଭାଇମାନଙ୍କର ଘର ବି ବଡ଼ପଡ଼ା। ଆଙ୍କେ ଯେତେବେଳେ ପଢ଼ୁଥିଲୁ, ଆଙ୍କେ ଜୁନିୟର ଥିଲେ, ଆମେ ସିନିୟର ଥିଲୁ। ଆହୁରି ଆଙ୍କର ଘର ବି ବଡ଼ପଡ଼ା। ଆଙ୍କର ଘର ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ଚନ୍ଦ୍ରମାନଙ୍କର ଘର। ଆଉ ଘରେ ଆହୁରି କିଏ କିଏ ଅଛନ୍ତି? ଆହୁରି ଭିଡ଼ିଓ କଲେ କିଛି ଅସୁବିଧା ନାହିଁ ତ? ନା। ଆହୁରି ଭଉଣୀ ଅଛନ୍ତି? ଆଚ୍ଛା, ଏ ଭଉଣୀ ହେଉଛନ୍ତି ଆଙ୍କର ମିସେସ୍। ଆଉ ଭଲ ଅଛନ୍ତି? ତମ ନାଁ କ'ଣ? ଆଚ୍ଛା, ତମର ଘର କୋଉଠି? ଝରାପାଲି। ଏ ଝରାପାଲି ବାଙ୍କିଗୁଡ଼ା, ମୁଁ ସେଠି ପଢ଼ୁଥିଲି। ଆହୁରି ଆଙ୍କର ବି ସେଇ ଝରାପାଲି ବାଙ୍କିଗୁଡ଼ା। ଆହୁରି ଇଏ ବି ସେଠି ହିଁ ପଢ଼ୁଥିଲା। ଆହୁରି ସେ ଡମରୁ ଭାଇ ସହିତ ଯେତେବେଳେ ଚିହ୍ନା ପରିଚୟ ହେଇଥିଲୁ, ସେଇଟା ପଦ୍ମଗିରିରେ ପଢ଼ୁଥିଲୁ। ତ ଏତିକି କଥା, ମୁଁ ୟାଙ୍କଠୁ ବିଦାୟ ନେଉଛି। ହାତ ହଲେଇ। ଏବେ ବର୍ତ୍ତମାନ ଯିବା ଝୋଲା ବ୍ରିଜକୁ। ଆଉ ଭାଇ କୁହନ୍ତୁ ନାହିଁ, ଆହୁରି ଆପଣ ଯେ ପର୍ଯ୍ୟନ୍ତ ଏପଟେ ଆସିନାହାନ୍ତି, ଏପଟେ କ'ଣ ଅଛି ନ ଅଛି, ପ୍ରାକୃତିର ସୌନ୍ଦର୍ଯ୍ୟ କ'ଣ ଅଛି, ଜାଣିପାରିବେନି। ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ତେବେ ଯାଇକି ଜାଣିବେ। ଚନ୍ଦ୍ର ଯାଉଛି। ହଉ, ଆସୁଛି। ଦେଖନ୍ତୁ, ମୁଁ ଗଲାବେଳେ ରାସ୍ତାରେ ଦେଖିବାକୁ ପାଇଲି ନଦୀରେ, ଦେଖନ୍ତୁ କେମିତି ଡଙ୍ଗା ସାହାଯ୍ୟରେ ମାଛ ଧରୁଛନ୍ତି। ଆହୁରି ସେଟା ବି ଲେଡ଼ିଜଟିଏ ସେ ଯେଉଁ ଚାଟୁ ଧରିକି ଏମିତି ଘାଣ୍ଟୁଛି, ଆହୁରି ତାଙ୍କର ଯିଏ ସମ୍ପର୍କୀୟ ମାଛ ଧରୁଛନ୍ତି। ମାନେ ଭାବନ୍ତୁ, କେମିତି ପରିସ୍ଥିତିରେ ନଦୀରେ ମାଛ ଧରିକରି ସେମାନେ ନିଜର ପେଟ ଗୁଜାରା କରୁଛନ୍ତି। ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଦେଖୁଛନ୍ତି କେମିତି ଡଙ୍ଗା ସାହାଯ୍ୟରେ ମାଛ ଧରୁଛନ୍ତି। ଏଇଟା ହେଉଛି ଆମର ମାଲକାନଗିରିର ପେଟପାଟଣାର ମାନେ କର୍ମ। ଭାଇ ଭଉଣୀମାନେ, ମୁଁ ଟିକେ ଭୋକ ଲାଗୁଛି, ଟିଫିନ୍ ଖାଇଦେଉଛି। ଟିଫିନ୍ ଖାଇକି ଏବେ ଝୋଲା ବ୍ରିଜ୍ ଯିବା। ଟିଫିନ୍ରେ ମୁଁ ନେଇଛି ପୁରୀ ଆଉ ଇଡଲି। ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ଝୋଲା ବ୍ରିଜ୍ରେ ପହଞ୍ଚି ଯାଇଛି। ପଛରେ ଦେଖିପାରୁଥିବେ। ମୁଁ ବି ଏଇ ଝୋଲା ବ୍ରିଜ୍କୁ ଦେଖିବା ପାଇଁ ବହୁତ ଇଚ୍ଛୁକ ଥିଲି। ଏବେ ଆପଣମାନେ ନିଜ ଆଖିରେ ଦେଖିଲେ ହିଁ ଜାଣିପାରିବେ ଝୋଲା ବ୍ରିଜ୍ କେମିତି ହେଇଛି, ଭଲ ହେଇଛି କି ନାହିଁ। ଭଲ ଅଛନ୍ତି ଭାଇ? ବାଇ ବାଇ। ଆଉ ଦିନ ଥିଲା ଯେ ଲୋକମାନେ ଏଇ ମାଓ ପ୍ରବଣ ଅଞ୍ଚଳରେ ଯିବା ଆସିବା କରିବା ପାଇଁ ଟିକେ ଅସୁବିଧା ହେଉଥିଲା। ଆହୁରି ନଦୀରେ ବି ଡଙ୍ଗା ସାହାଯ୍ୟରେ ପାର ହେବା ପାଇଁ ବି ତାଙ୍କୁ ଅସୁବିଧା ହେଉଥିଲା। ଏବେ ଏଇ ଝୋଲା ବ୍ରିଜ୍ ହେଲାରୁ ଏପଟେ ଯାହା ଯେତେ ବି ଲୋକ ଅଛନ୍ତି, ତାଙ୍କୁ ବହୁତ ସୁବିଧା ଯିବା ଆସିବା ହେବା। ତ ଏଇଟା ଗୋଟେ ହେଇଛି ଭଲ ଜିନିଷ। ଆଉ ଚାଲନ୍ତୁ, ସେଇ ପାଖରେ ଯାଇକି ଦେଖିଲେ ହିଁ ଜଣା ପଡ଼ିବ କେମିତି ଅଛି କ'ଣ। ଇଆଡ଼େ ଲୋକମାନେ ଯେଉଁ ଯିବା ଆସିବା ହେଉଛନ୍ତି କି ରହୁଛନ୍ତି, ଇଆଡ଼େ ବହୁତ ଗାଁ ଅଛି। ବାକି ସେପଟେ ବି ଟାଇମ୍ ହେଲେ ଯିବା, ଦେଖିବା ସେମାନେ କେମିତି ବସବାସ କରୁଛନ୍ତି, କେମିତି ରହୁଛନ୍ତି। ଦେଖନ୍ତୁ ରପ୍, ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ ରପ୍ରେ ବନ୍ଧା ହେଇଛି। ଦେଖନ୍ତୁ କେମିତି ପ୍ଲେଟ୍ ହେଇଛି ଆଉ ଲୁହା ବି କେମିତି ଲାଗିଛି ସାଇଡ଼୍ ସାଇଡ଼୍ରେ, କାହିଁକିନା ଲୋକମାନେ ସେଫ୍ଟି ପାଇଁ ତଳେ ବାଇଚାନ୍ସ ପଡ଼ି ନ ଯାଆନ୍ତୁ ବୋଲିକି। ଆଉ ମୁଁ ବି ଜାଣିନଥିଲି ଆମ ମାଲକାନଗିରି ଏଭଳିଆ ପ୍ଲେସ୍ ଅଛି, ଏମିତି ଅଛି ଝୁଲା ବୋଲି। ବୋଲେ ଝୁଲା ବ୍ରିଜ୍, ଆସନ୍ତୁ ଆହୁରି ଝୁଲନ୍ତୁ, ବାସ୍ ଝୁଲିକି ଯାଆନ୍ତୁ। ଆମ ମାଲକାନଗିରି ଆସନ୍ତୁ, ଆହୁରି ଝୁଲିକି ଯାଆନ୍ତୁ। ଏମିତି ମାନେ ଏଠି ଯିଏ ଆସିଛି ସେ ହିଁ ଜାଣିଛି କେମିତି ହେଇଛି। ବଢ଼ିଆ ପ୍ଲେସ୍ ହେଇଛି। ପାଣି ଦେଖନ୍ତୁ ଭାଇମାନେ, ପାଣି ଦେଖନ୍ତୁ କେମିତି ଆସୁଛି। ଏବେ ବର୍ଷା ଦିନ, ଟିକେ ପାଣି ଟିକେ ଅଧିକା ଅଛି। ଆହୁରି ସେଇ ତଳେ ଯିବା ନାହିଁ ମୋତେ ଲାଗୁଛି। ଯିବା ଯେ ସାଇଡ଼୍ରେ ହିଁ ଦେଖିକି ପଳାଇବା, କାହିଁକିନା ଯେଉଁ ଡୁଡୁମାରେ ଜଣେ ଭାଇର ଯେଉଁ ପାଣି ଯୋଗୁଁ, ସେ ଜଣେ ୟୁଟ୍ୟୁବର, ସେ ଯାଇକି ସେ ଜାଣିପାରି ନାହିଁ ସେଇ ନଦୀ ଯେଉଁ ଏମିତି ପାଣି ବୋହିକି ଆସୁଛି, ମାନେ ୱାଟରଫଲ୍ରୁ, ସେଇ ମଝିରେ ଯାଇକି ରହିଲା। ଯେତେବେଳେ ସେ ଫଟୋ ଉଠାଉଥିଲା କି ଭିଡ଼ିଓ ଯାହା ବି କରୁଥିଲା, ତ ସେଇ ଟାଇମ୍ରେ ସେ ଉପର ଆଡ଼ୁ କ'ଣ କରିଛନ୍ତି, ପାଣି ଛାଡ଼ି ଦେଇଛନ୍ତି। ପାଣି ଛାଡ଼ି ଦେଇଛନ୍ତି, ଏ ମଝିରେ ଫସିକି ରହିଲା, ତାରପରେ ପାଣି ଭସେଇକି ନେଲା। ତ ସେ ଜିନିଷ ଯେଉଁଠି ବି ଗଲେ ଟିକେ ଧ୍ୟାନ ଦେବେ ଆହୁରି, କାହିଁକିନା ସେ ଜିନିଷ ମାନେ ହେବା ପାଇଁ ଦେବା ନାହିଁ। କାହିଁକିନା ନିଜର ଜୀବନକୁ କାହିଁକି ହାରବା ଗୋଟେ ଭିଡ଼ିଓ ଚକ୍କରରେ କି ଗୋଟେ ଇଏ ଚକ୍କରରେ? ଗୋଟେ ସେଫ୍ଟିରେ ଇଏ କରିବା। ଆହୁରି ରପ୍ ଦେଖନ୍ତୁ, ରପ୍ ଦେଖନ୍ତୁ ଭାଇ, ରପ୍ ମାନେ ଯାହା ହେଇଛି। ଏ କ'ଣ ଲାଗିଗଲା? ଏ ରପ୍ରେ ଗ୍ରୀସ୍ ଲାଗିଛି, ଗ୍ରୀସ୍। ମୁଁ ଜାଣିନି, ହାତ ମାରିଦେଲି। କାହିଁକିନା ରପ୍ ଝୁଲୁଥାଏ ନା, ତ ସେଇ ରପ୍କୁ ମାନେ ଲୁଜ୍ ହେବା ପାଇଁ ବୋଲିକିରି ସେ ଗ୍ରୀସ୍ ଲାଗିଛି। ଆହୁରି ଭଲ ହେଇଛି ଭାଇ। ଦେଖନ୍ତୁ କେମିତି ଆସୁଛନ୍ତି ଗାଡ଼ିରେ। ଆମକୁ ତ ଗାଡ଼ି ଫାର୍ଷ୍ଟ ଟାଇମ୍ ଆସୁଛୁ, ଆମକୁ ଗାଡ଼ି ଚଲାଇବାକୁ ଡର, କିନ୍ତୁ ଦେଖନ୍ତୁ କେମିତି ଆସୁଛନ୍ତି, ଆରାମସେ ଯାଉଛନ୍ତି। ବାକି ଆମକୁ ଡର ଲାଗେ ଭାଇ ଏଇଠି ଗାଡ଼ି ଚଲାଇବା ପାଇଁ। ଫିର୍ ବି ଟିକେ ଟ୍ରାଏ କରିବା ଚଲାଇବା ପାଇଁ, ଦେଖିବା ମାନେ କେମିତି ହେଉଛି। ଆହୁରି ଏପଟେ ଯେଉଁ ଗଛ ଲତା, ପାଣି ପବନ, ଏ ପ୍ରାକୃତିକ ଦୃଶ୍ୟରେ ଭରିପୁର ହେଇକି ଅଛି ଆମ ମାଲକାନଗିରିରେ। ଆପଣ ଥରେ ଆସନ୍ତୁ ମାଲକାନଗିରିରେ, ଆହୁରି ବୁଲିକି ଯାଆନ୍ତୁ। ଆସ ଆହୁରି ଏପଟରୁ ବି ଆହୁରି ଜଣେ ଭାଇ ଆସୁଛନ୍ତି। ଦେଖନ୍ତୁ କେମିତି ଗାଡ଼ିରେ ହେଇକି ଆସୁଛନ୍ତି। ମାନେ ତାଙ୍କର ଗାଡ଼ି ଚଲାଇବାଟା ଦେଖିଲେ ହିଁ ଆମକୁ ମାନେ ଡର ଲାଗୁଛି, କେମିତି ଆସୁଛନ୍ତି। ଭଲ ଅଛନ୍ତି ଭାଇ? ଯାଉଛନ୍ତି ତାଙ୍କର ଗାଁକୁ। ହଁ। Like and subscribe. ମୋର ଗୁମା ଓ ଚ୍ୟାନେଲ୍ ନା I O ବି ମୋହନ। ଆଚ୍ଛା ଆଚ୍ଛା, ହଉ। ଆପଣ କେଉଁଠୁ ଆସୁଛନ୍ତି? ଆଚ୍ଛା, ବ୍ରହ୍ମପୁର। ଆଚ୍ଛା ଆଚ୍ଛା ଆଚ୍ଛା। ଚିତ୍ରକୋଣ୍ଡା ରହିକିନା ଡାଇରେକ୍ଟ ବ୍ରହ୍ମପୁର। ଆଚ୍ଛା ଆଚ୍ଛା, ଭଲ ହେଲା ଆସୁଛନ୍ତି, ବୁଲିକି ଯାଆନ୍ତୁ। ବାକି ପାଣିରେ ଯାଆନ୍ତୁ ନାହିଁ। ଯେଉଁ ଡୁଡୁମାରେ ହେଇଥିଲା ଯେଉଁ ପ୍ରୋବ୍ଲେମ୍, ସେଇଟା ହିଁ ମୁଁ ବତାଉଥିଲି ଯେ ସେ ଭୁଲ କରନ୍ତୁ ନାହିଁ ବୋଲି। ଆଚ୍ଛା ଆଚ୍ଛା, ହଁ, ବୁଲିକି ଯାଆନ୍ତୁ। ହଉ, ତାଙ୍କେ ଆସିଛନ୍ତି, ବୁଲିକି ଯିବେ ଫ୍ୟାମିଲି। ଆହୁରି ବ୍ରହ୍ମପୁରରୁ ଆସିଛନ୍ତି। ଆହୁରି ଦେଖନ୍ତୁ ଭାଇ, ଏ ଭାଇ ଅଟୋରେ ଦେଖନ୍ତୁ। ହାଇ କରିଦିଅ। ତୋର ନା? ଏ ଗୁମା, ଗୁମା। ଏ ତୋର ନା କ'ଣ ଭାଇ? ଓ ପିଣ୍ଟୁ, ବାଲିମେଳା। ଆଚ୍ଛା ଆଚ୍ଛା, ହଉ ହଉ। ତାଙ୍କର ନାଁ ହେଉଛି ପିଣ୍ଟୁ। ଖାଲି ମୁଁ ଦେଖୁଛି ଭାଇ, ଖାଲି ଆସୁଛନ୍ତି ଯାଉଛନ୍ତି। ମାନେ ଏ ବ୍ରିଜ୍କୁ ଦେଖିଲେ ମୋତେ ଡର ଲାଗୁଛି। କ'ଣ ପାଇଁ ବୋଲେ ଏ ଯେଉଁ ଗୋଟେ ପଡ଼ିଛି, ଏ ଭାଇ, ମୁଁ ତଳକୁ ପଳେଇ ଆସିଛି ଭାଇମାନେ, କାହିଁକିନା ତଳର ଭ୍ୟୁ ବି ଦେଖିଦିଅନ୍ତୁ। ଇଆଡ଼େ ପାଣି ପାଣି ଆସୁନାହିଁ, ସେ ସାଇଡ଼କୁ ପାଣି ଆସୁଛି। ମୁଁ ଜାଣିକି ମୁଁ ଆଗରୁ ଆସିଥିଲି, ବାକି ସେତେବେଳେ ମୋବାଇଲ ନଥିଲା। ଆହୁରି ରେକର୍ଡ଼ିଂ କରିବାକୁ ମୁଁ ତ ମୋର ଗୁହାରି ଜଣେଇଛି। ମୋବାଇଲ ସେତେବେଳେ ନଥିଲା ନା, ପଇସା ପତ୍ର ନଥିଲା, ଆହୁରି ବହୁତ କଷ୍ଟରେ ଚଳୁଛି ଭାଇମାନେ। ତ ଏତିକି କଥା। ଆଉ ମୁଁ ଏ ତଳର ଭ୍ୟୁ ଟିକେ ଦେଖାଇ ଦେଉଛି, ପାଣି କେମିତି ଯାଉଛି। ଆହୁରି ସେ ଭାଇମାନେ ଯେଉଁ ଆସିଥିଲେ, ଏବେ ଯେଉଁ ଦେଖିଥିଲେ, ସେ ଭାଇମାନେ ଦେଖନ୍ତୁ ଉପରେ ଅଛନ୍ତି, ସେ ବ୍ରିଜ୍ ଉପରେ ଅଛନ୍ତି। ଆହୁରି ସେ ପାଖକୁ ଯାଇକି ଦେଖ, ଭ୍ୟୁ ଦେଖନ୍ତୁ, ଏ ତଳର ଭ୍ୟୁ ଦେଖନ୍ତୁ, ବ୍ରିଜ୍ କେମିତି ହେଇଛି। ସେଇଠି ହାତ ହଲାଉଛନ୍ତି ସେ ଭାଇମାନେ, ଦେଖନ୍ତୁ ହାତ ହଲାଉଛନ୍ତି, ଦେଖ ହାତ ହଲାଇ ଦେଉଛନ୍ତି। ଓଡ଼ିଶାବାସୀ ଆଙ୍କୁ ଚିହ୍ନିଥାନ୍ତୁ। ଦେଖନ୍ତୁ, ବ୍ରହ୍ମପୁରରୁ ଆସିଛନ୍ତି ଦେଖିବା ପାଇଁ। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆମ ମାଲକାନଗିରିରେ ବହୁତ ଜିନିଷ ଅଛି ଦେଖିବା ପାଇଁ। ବାକି ମୁଁ ବି ଜାଣିନଥିଲି ଏଭଳିଆ ପ୍ଲେସ୍ ଅଛି ବୋଲିକି। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆହୁରି ମାନେ ତଳରୁ ଭ୍ୟୁ ଦେଖିଲେ ଖତରନାକ ଭ୍ୟୁ ହେଇଛି, ମସ୍ତ ହେଇଛି। ତ ସେମିତି କଥା, ଟିକେ ପାଖକୁ ଯାଇକି ଦେଖିବା କେମିତି ପାଣି ବହୁଛି। ପାଣିର ପାଖାପାଖି ଯିବା ନାହିଁ, ଟିକେ ଦୂରରୁ ହିଁ ଦେଖିଦେବା। କାହିଁକିନା ସେ ଯେଉଁ ହାଦସା ହେଇଛି ଭାଇ, ସେ ଭାଇ ସହିତ, ମାନେ ଦୁଃଖର ଘଟଣା। ତ ସେଭଳିଆ ଜିନିଷ ନ ହଉ। ଆହୁରି ପାଣି ଦେଖନ୍ତୁ, ପାଣି କେଉଁ ଭଳିଆ ଯାଉଛି। ମୁଁ ଟିକେ ଆହୁରି ପାଖକୁ ଯାଇକି ଦେଖିଦେଉଛି। ଏମିତି ପୁରା ହେଇଛି ପାଣି। ଆହୁରି ଆଗରୁ ବି ଆମେ ଆସିଥିଲୁ, ଭୋଜି କରିକି ଯାଇଛୁ, ବାକି ମୋବାଇଲ ଫୋବାଇଲ ତ ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି। ତୋ ପ୍ରେମର ନିଶା ଯେବେ ଗଲା ଚହଲି। ଭାଇମାନେ, ଆମ ମାଲକାନଗିରିର ଭାଇମାନେ, ଭଉଣୀମାନେ, ଆମର ଆତା, ଦାଦା, ବଡ଼ୁ ସବୁକେ କହିଦେଲିନି। ମୁଇଁ ମାଲକାନଗିରି ତରଫରୁ, ୟୁଟ୍ୟୁବ୍ ତରଫରୁ କହିଲିନି ତମକେ ଦେଶିଆ ଭାଷାରେ ବୁଝିପାରତେ ରହିସା। ତ ଏ ଜାଗା ଜାଣତେ ରହିସା, ଝୁଲା ବ୍ରିଜ୍। ଆହୁରି ଆମର ମାଲକାନଗିରି ଏମିତି আছে ବୋଲି ଆମେ ଲୋକକେ ଜାଣାଇବାର ଅଛି, ତେବେ ଲୋକ ଜାଣିପାରବା, ଏରିଆ ଦେଖବା କାଇ। ଭାଇ, ମୋକେ ସପୋର୍ଟ କରା। ଆହୁରି ଆମର ମାଲକାନଗିରି ଦେଖବାର ଭାଇ ଭଉଣୀ ମନକେ ସବୁକେ କହିଲିନି, ଆହୁରି ମା ଆତା ବୁଡ଼ୁକେ ସବୁ କହିଲିନି। ବହୁତରୁ ବହୁତ ଭିଡ଼ିଓକେ ଭାଇରାଲ କରିଦିଅ। ମୁଇଁ ଯେମିତି ପୁରା ଭାଇରାଲ ହେଇଛି। ଏଇ ଜାଗା ବିଷୟରେ ତ ଦେଖିଲେ ଭାଇ ଭଉଣୀମାନେ, କେମିତି ଅଛି, ବହୁତ ଭଲ ଅଛି। ଚାଲନ୍ତୁ ଉପରକୁ ଯିବା, ଆଉ ଉପରେ ଗଲା ପରେ କଥା ହେବା। ଏଇ ରାସ୍ତା ଦେଇକି ତଳକୁ ଆସିଥିଲି, ବୁଲିକି ଆସିବାକୁ ପଡ଼ିବ। ବୁଲିକି ତଳକୁ ଆସିଥିଲି। ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା କୋରି ପହଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ପାଣିକି କଲା ମାହଲି, ହଁ ଲାଜକୁ କଲା ଫାଜିଲି। ରଙ୍ଗ ରଙ୍ଗ ମନ ରଙ୍ଗ ଖୋଜି ଖାଲି, ପ୍ରେମ ପାଗ ଛୋଟ ପଟ ଛାତି ଖାଲି ହୁଏ ରେ। ଦାଗ ଦାଗ ଲାଗେ, ଦାଗ ହୁଏ ଯେବେ ପ୍ରେମ ରୋଗ। ଓଡ଼ିଶାରୁ ଦେଖୁଛନ୍ତି ସମସ୍ତେ, ହାଇ କରିଦିଅ, ହାତ ହଲାଇ ଦିଅ। ଦେଖନ୍ତୁ ଭାଇମାନେ, ଉପରେ ଏଇ ପାଖାପାଖି ଲୋକ ଭାଇମାନେ ଗାଈ ଚରାଇବା ପାଇଁ ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଟାଣୁଛନ୍ତି। ଏମିତି ଅଛି। ଆଉ ଏପଟ ଲୋକର ଜୀବିକା ଜୀବିକା ଏମିତି ଅଛି। ଦେଖନ୍ତୁ, ଆମର ଏଇ ଅଞ୍ଚଳ ପାଖାପାଖି ଆମ ମାଲକାନଗିରି। ସୁନା ଭାଇ ଆସୁଛି। ଆମର ଝୁଲା ବ୍ରିଜ୍ କେତେ ସୋ ବ୍ୟୁଟିଫୁଲ୍ ଅଛି ବୋଲିକରି ସାରକବନ୍ଧାରେ ଆମ ଚିତ୍ରକୋଣ୍ଡା ଏରିଆ ଆସନ୍ତୁ ଆଉ ଝୁଲା ବ୍ରିଜ୍ ଦେଖିବା ପାଇଁ ପାଇବେ। ଏ ଭାଇମାନେ ହେଲେ ତିନି ଜଣ। କୋଉ ଗାଁ ଭାଇ? ମୁତାମ। ମୁତାମ। ତମର ନାଁ ମାନ କହିଦିଅ ଭାଇ। ମୋର ନାଁ ଲୋଚନ ଅଣ୍ଡାଲ। ତମର ନାଁ? କେଶବ। ମୋର ନାଁ ଗୁରୁ ଭାଇ। ଏମାନେ ଏଇ ଅଞ୍ଚଳର ଭାଇ ଭାଇମାନେ। ଏଠି ଆସନ୍ତୁ ଭାଇ, ଆସିଲେ ବୋଲେ ଜାଣବେ। ଏ ଭାଇମାନେ, ଏ ଅଞ୍ଚଳର ଭାଇମାନେ ବହୁତ ହେଲ୍ପ କରିବେ ଆପଣମାନଙ୍କୁ। ବାସ୍, ତାଙ୍କର ସହିତ ମିଶିବାର ଅଛି, କଥା ହେବାର ଅଛି, ବହୁତ ହେଲ୍ପ କରିବେ। ଆହୁରି ଭଲ ବି। ଆହୁରି ଆମର ଏଇ ମାଲକାନଗିରି ଅଞ୍ଚଳରେ ବହୁତ ଶାନ୍ତଶିଷ୍ଟ। ଆସନ୍ତୁ, ବୁଲିକି ଯାଆନ୍ତୁ। ଓଡ଼ିଶାବାସୀ ଆମର ଯେତେ ବି ଓଡ଼ିଶାରୁ ବାହାରେ ବି ଯିଏ ଦେଖୁଛନ୍ତି, ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ହାତ ହଲେଇ ଦିଅ। ଝୋଲା ବ୍ରିଜକୁ ଦେଖିକି ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ମୁଁ, ଆମେ ସମସ୍ତେ ଝୋଲା ବ୍ରିଜକୁ ବାଏ କରିଦେବା। ମୋତେ ଇଚ୍ଛା ଲାଗୁନାହିଁ ଏଇ ଜାଗାଠୁ ଯିବା ପାଇଁ, କାହିଁକିନା ଏଇଟା ବହୁତ ଭଲ ଜାଗା ଭାଇମାନେ। ଆହୁରି ଏମିତି ଜାଗାରେ ଟିକେ ବୁଲାବୁଲି ନ କଲେ ମାଇଣ୍ଡ ଫ୍ରେଶ୍ ଲାଗିବ। ବିଦାୟ ଦିଅ ଝୋଲା ବ୍ରିଜ, ଭଲରେ ରୁହ। ଆହୁରି ଥରେ ଦେଖା ହେବା। ଏଇ ଓଡ଼ିଶାବାସୀ ଆହୁରି ମୋର ଆଶୀର୍ବାଦ ଥିଲେ, ମୋର ଆଶୀର୍ବାଦ ନାହିଁ, ଓଡ଼ିଶାବାସୀର ଆଶୀର୍ବାଦ ଥିଲେ ଝୋଲା ବ୍ରିଜକୁ ଆହୁରି ଥରେ ଦେଖା ହେବା ଭାଇ। ଯିବା, ତାପରେ କଥା ହେବା। ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ଭିଡ଼ିଓ ତ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।